ସୋନପୁର ଜିଲ୍ଲାରେ ନିଶା କାରବାର ବିରୋଧରେ ପୋଲିସର ଅଭିଯାନ ଜୋରଦାର ଚାଲିଛି। ଆଜି ସୋନପୁର ସହରର ବ୍ୟସ୍ତବହୁଳ ବୁଢ଼ାରଜା ଛକ ନିକଟରୁ ପୁଣି ଏକ ବଡ଼ ଧରଣର ଗଞ୍ଜେଇ ଚାଲାଣକୁ ପଣ୍ଡ କରିଛି ସୋନପୁର ପୋଲିସ। ପ୍ରାୟ 75ଟି ବଡ଼ ପ୍ୟାକେଟ୍ ଗଞ୍ଜେଇ ଜବତ କରିଛି ସୁବର୍ଣ୍ଣପୁର ପୋଲିସ। ସୂଚନା ଅନୁଯାୟୀ, ଗଞ୍ଜେଇ ଚାଲାଣ ନେଇ ପୋଲିସକୁ ପୂର୍ବରୁ କୌଣସି ସୂତ୍ରରୁ ଖବର ମିଳିଥିଲା। ଏହି ଆଧାରରେ ପୋଲିସ ଟିମ୍ ବୁଢ଼ାରଜା ଛକ ନିକଟରେ ଅଟକି ରହିଥିଲା। ଯାଞ୍ଚ ସମୟରେ ଏକ ଗାଡ଼ିରୁ, ଯାହାର ନମ୍ବର OD 02 CW 0031, ଏହି ବିପୁଳ ପରିମାଣର ଗଞ୍ଜେଇ ଉଦ୍ଧାର କରାଯାଇଛି। ଗଞ୍ଜେଇ ପ୍ୟାକେଟ୍ଗୁଡ଼ିକୁ ବଡ଼ ବଡ଼ ବସ୍ତାରେ ପ୍ୟାକ୍ କରାଯାଇଥିଲା, ଯାହାକୁ ପୋଲିସ ଜବତ କରି ଓଜନ କରିଛି। ବର୍ତ୍ତମାନ ସୋନପୁର ପୋଲିସ ପାଇଁ ନିଶା କାରବାର ରୋକିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇସାରିଛି। ଗତ କିଛି ଦିନ ମଧ୍ୟରେ ଜିଲ୍ଲା ପୋଲିସ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଜବତ କରି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ସୋନପୁର ଦେଇ ଯାଇଥିବା ବିଭିନ୍ନ ପଥରେ ପୋଲିସର କଡ଼ା ନଜର ଯୋଗୁଁ ମାଫିଆମାନେ ଏବେ ପୋଲିସ ଜାଲରେ ଛନ୍ଦି ହେଉଛନ୍ତି। ଏହି କାରବାର ପଛରେ କୌଣସି ବଡ଼ ଆନ୍ତଃରାଜ୍ୟ ମାଫିଆ ଗ୍ୟାଙ୍ଗର ହାତ ଅଛି କି ନାହିଁ, ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ସୋନପୁର ପୋଲିସ କଡ଼ା ଚେତାବନୀ ଦେଇ କହିଛି କି ଜିଲ୍ଲାରେ କୌଣସି ବି ପ୍ରକାରର ଅବୈଧ ନିଶା କାରବାରକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଏହି ଅଭିଯାନକୁ ଆହୁରି ବ୍ୟାପକ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।